प्रभु जीशुख्रीष्टଙ୍କ मधुमय नामରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ନମସ୍କାର। ପ୍ରଭୁ ସୁଯୋଗ ଦେଲେ ପୁଣି ଥରେ ଆଉ ଏକ ଟପିକ୍ ମାଧ୍ୟମରେ ତାଙ୍କର ବାକ୍ୟକୁ ଆଲୋଚନା କରିବା ନିମନ୍ତେ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ତ ଆଜି ଆମେ ଆଲୋଚନା କରିବା ଏକ ପ୍ରସଙ୍ଗ ଉପରେ, ତାହା ରହିଛି ୱାକିଂ ୱିଥ୍ ଗଡ୍, ଈଶ୍ୱରଙ୍କ ସହିତ ଚାଲିବା ବା ଈଶ୍ୱରଙ୍କ ସହିତ ଗମନାଗମନ। ଈଶ୍ୱରଙ୍କ ସହିତ ଗମନାଗମନ କରିବା ଆମ ଜୀବନରେ ଅଧିକ ଆବଶ୍ୟକ ଅଟେ। ଏହା ଗୋଟିଏ ପ୍ରମୁଖ ବିଷୟ ଅଟେ। ଅନେକ ବ୍ୟକ୍ତିଙ୍କୁ ଆମେ ଦେଖିଅଛୁ ବାକ୍ୟ ମଧ୍ୟରେ ଯେଉଁମାନେ ଈଶ୍ୱରଙ୍କ ସହିତ ଗମନାଗମନ କରିଅଛନ୍ତି। ଅନେକ ପ୍ରଶ୍ନ ଉଠେ ଯେ ୱାକିଂ ୱିଥ୍ ଗଡ୍ ମିନ୍ସ ହ୍ୱାଟ୍? ଈଶ୍ୱରଙ୍କ ସହିତ ଗମନାଗମନ କରିବା ମାନେ କ'ଣ? ଈଶ୍ୱରଙ୍କ ସହିତ ଗମନାଗମନ ଏହା ଆଧାରିତ ଆମର ବିଶ୍ୱାସ ଯାତ୍ରା ଉପରେ। ଆମର ବିଶ୍ୱାସ ଯାତ୍ରା ଉପରେ ଆମର ଯେଉଁ ଆଧ୍ୟାତ୍ମିକ ଜୀବନ ଯାତ୍ରା ଅଛି, ସେଇ ଆଧ୍ୟାତ୍ମିକ ବିଶ୍ୱାସ ଯାତ୍ରା ଉପରେ ଈଶ୍ୱରଙ୍କ ସହିତ ଗମନାଗମନ କରିବା ଆଧାରିତ ଅଟେ। ଈଶ୍ୱରଙ୍କ ସହିତ ଗମନାଗମନ କରିବା ମାନେ ଏହା ଗୋଟିଏ ସୂଚକ ଅଟେ ଯାହା ଆମମାନଙ୍କର ବ୍ୟକ୍ତିଗତ ରିଲେସନସିପ୍ ତାଙ୍କଠାରେ ଅଛି ବା ତାଙ୍କଠାରେ ଗୋଟେ କ୍ଲୋଜନେସ୍ ବା ସୁସମ୍ପର୍କ, ନିବିଡ଼ତା ତାଙ୍କଠାରେ ଅଛି। ଯଦି ଆମଠାରେ ଈଶ୍ୱରଙ୍କ ସହିତ ସମ୍ପର୍କ ଘନିଷ୍ଠ ଭାବରେ ନାହିଁ, ରିଲେସନସିପ୍ ତାଙ୍କ ସହିତ ନାହିଁ, ତେବେ ଆମେ ତାଙ୍କ ସହିତ କଦାପି ଆଦୌ ଚାଲିପାରିବା ନାହିଁ। ତ ଈଶ୍ୱରଙ୍କ ସହିତ ଗମନାଗମନ କରିବା ବା ଈଶ୍ୱରଙ୍କ ସହିତ ଚାଲିବାର ଅର୍ଥ ହେଉଛି ତାଙ୍କ ସହିତ ଗୋଟିଏ ନିବିଡ଼ ସମ୍ପର୍କ ବା କ୍ଲୋଜନେସ୍କୁ ବୁଝାଏ। ଆମେ ଯଦି ବାଇବେଲକୁ ଅନୁଧ୍ୟାନ କରୁ, ଅନେକ ବାଇବେଲ ମଧ୍ୟରେ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଗମନାଗମନ କରିଅଛନ୍ତି, ଚାଲିଅଛନ୍ତି। ଅନେକ ଲୋକ, ସେମାନଙ୍କ ମଧ୍ୟରୁ ଜଣେ ପ୍ରମୁଖ ବ୍ୟକ୍ତି ଯିଏକି ଇନୋସ ପ୍ରଭୁଙ୍କ ସହିତ ସେ ଗମନାଗମନ କଲେ। ଆଦି ପୁସ୍ତକ 5:21-24 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ଇନୋକଙ୍କ ଗମନାଗମନ ଈଶ୍ୱରଙ୍କ ସହିତ ତାହା ଉଲ୍ଲେଖ କରାଯାଇଛି। ଏହା ଗୋଟିଏ ଉଦାହରଣ ଅଟେ ଯେ ସର୍ବପ୍ରଥମେ ଏନୋସ ସେ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି। ଆଣ୍ଡ ଇନୋକ ୱାକ୍ ୱିଥ୍ ଦ ଗଡ୍ ଫର୍ 300 years, 300 ବର୍ଷ ସେ ପ୍ରଭୁଙ୍କ ସହିତ ଗମନାଗମନ କଲେ। ଗମନାଗମନ କରୁ କରୁ ହି ବିକେମ୍ ଭେରି ଇଣ୍ଟିମେସି, ବହୁତ କ୍ଲୋଜ୍ ହେଇଗଲେ ପ୍ରଭୁଙ୍କ ସହିତ। ଆଉ ପ୍ରଭୁ ତାଙ୍କୁ କଟ୍ ଅଫ୍ କଲେ, ମାନେ ଉର୍ଦ୍ଧ୍ୱନୀତ କଲେ। ମୃତ୍ୟୁ ବିନା ବା ମରଣ ବିନା ସେ ସ୍ୱର୍ଗକୁ ନୀତ ହେଲେ ଏନୋକ। ତ ସେ ଆମ ପାଇଁ ଗୋଟିଏ ଉଦାହରଣ ଅଟନ୍ତି ଯେ ଆମେ ତାଙ୍କ ସହିତ ବା ଈଶ୍ୱରଙ୍କ ସହିତ ଚାଲିବାର ବା ଈଶ୍ୱରଙ୍କ ସହିତ ଗମନାଗମନ କରିବାର। ମୁଁ ଆପଣମାନଙ୍କୁ କିଛି ଈଶ୍ୱରଙ୍କ ସହିତ ଚାଲିବାର କେତେକ ଲକ୍ଷଣ ଗୁଡ଼ାକ କହିବାକୁ ଚାହେଁ। ଦ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ୱାକିଂ ୱିଥ୍ ଗଡ୍, ଈଶ୍ୱରଙ୍କ ସହିତ ଗମନାଗମନ କରିବା ବା ଚାଲିବାର କେତେକ ଲକ୍ଷଣ ଗୁଡ଼ାକ। ଯଦି ଆମେ ଭାବୁଛୁ, ଯଦି ଆପଣମାନେ ଭାବୁଛନ୍ତି ଯେ ଆମେ ଈଶ୍ୱରଙ୍କ ସହିତ ଗମନାଗମନ କରୁଛୁ, ଆମ୍ଭମାନଙ୍କର ସମ୍ପର୍କ ତାଙ୍କଠାରେ ଅଛି, ଆମେ ଦୈନନ୍ଦିନ ଜୀବନରେ ଗମନାଗମନ କରୁଛୁ, ତେବେ କ'ଣ ସବୁ ଲକ୍ଷଣ ଗୁଡ଼ାକ ବା ଗୁଣ ଗୁଡ଼ାକ ରହିବା ଆବଶ୍ୟକ ଅଟେ, ସେହି ବିଷୟକୁ ଆମେ
ଅନୁଧ୍ୟାନ କରିବା ଅଟେ। ଅନୁଧ୍ୟାନ କରିବା ଆମଙ୍କର ଖ୍ରୀଷ୍ଟିଆନ ଜୀବନ ଖ୍ରୀଷ୍ଟଙ୍କ ସହିତ ସମ୍ମିଳିତ ହୋଇ ଚାଲିବା ଜୀବନ ଅଟେ। ଆମେ ନ ଭୁଲୁ ଯେ ଆମଙ୍କର ରିଲେସନସିପ୍ ସର୍ବପ୍ରଥମେ ପ୍ରଭୁଙ୍କ ସହିତ ରହିବା ଆବଶ୍ୟକ ଅଟେ। ସର୍ବପ୍ରଥମେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ସର୍ବପ୍ରଥମ ରିଲେସନସିପ୍ ହେଉଛି ଈଶ୍ୱରଙ୍କ ସହିତ। ତାପରେ ବାକି ପରିବାର କିମ୍ବା ହଜବେଣ୍ଡ ୱାଇଫ୍ କିମ୍ବା ପିଲାମାନେ କିମ୍ବା ଅନ୍ୟାନ୍ୟ ବିଷୟ ସାମାଜିକ କ୍ଷେତ୍ରୀୟ ବିଷୟ ଗୁଡ଼ାକ ଆସିପାରେ, କିନ୍ତୁ ସର୍ବପ୍ରଥମ ରିଲେସନସିପ୍ ଆମର ହେବା ଦରକାର ଈଶ୍ୱରଙ୍କ ସହିତ। ଆଉ ଯଦି ରିଲେସନସିପ୍ ଈଶ୍ୱରଙ୍କ ସହିତ ହୋଇଅଛି ତେବେ ଆମେ ଈଶ୍ୱରଙ୍କ ସହିତ ଦୈନନ୍ଦିନ ଜୀବନରେ ଚାଲିବା ଆବଶ୍ୟକ ବା ଆମେ ଚାଲୁଅଛୁ, ଗମନାଗମନ କରୁଅଛୁ। ତ ଈଶ୍ୱରଙ୍କ ସହିତ ଗମନାଗମନ କରିବାର କେତେକ ଗୁଣ ବା ଲକ୍ଷଣ ଗୁଡ଼ାକ କ'ଣ କ'ଣ ରହିଛି ସେହି ବିଷୟକୁ ଆମେ ଗୋଟି ଗୋଟି କରି ଧ୍ୟାନ କରିବା। ପ୍ରଥମ ଲକ୍ଷଣ ବା ଗୁଣ ରହିଛି ଫେଥ୍, ବିଶ୍ୱାସ। ବିନା ବିଶ୍ୱାସରେ ଜଣେ ଖ୍ରୀଷ୍ଟିଆନ ଈଶ୍ୱରଙ୍କ ସହିତ ଚାଲିପାରିବ ନାହିଁ। ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚେ ବୋଲି ବାଇବେଲରେ ଲେଖା ଅଛି। ଯଦି ସେ ବିଶ୍ୱାସ ଦ୍ୱାରା ବଞ୍ଚେ, ବିଶ୍ୱାସ ଦ୍ୱାରା ଚାଲିବା ମଧ୍ୟ ଆବଶ୍ୟକ ଅଟେ, ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖି। ବାଇବେଲରେ ଅନେକ ଉଦାହରଣ ଗୁଡ଼ାକ ଦେଖାଯାଇଛି ବା ଉଲ୍ଲେଖ କରାଯାଇଛି। ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କୁ କି ହିରୋସ୍ ଅଫ୍ ଫେଥ୍ ବୋଲି କୁହାଯାଏ। ଆଦି ପୁସ୍ତକ ଠାରୁ ଆରମ୍ଭ କରି ଅନେକ ପୁସ୍ତକ, ଯାହା ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ବିଶ୍ୱାସରେ ରହିବା ବା ବିଶ୍ୱାସ ସହିତ ଚାଲିବା ଅନେକ ଶିକ୍ଷା ପରାମର୍ଶ ଗୁଡ଼ାକ ଉଲ୍ଲେଖନୀୟ ଭାବେ ପ୍ରକାଶ କରିଥାଏ। ଆମେ ଯଦି ବିଶ୍ୱାସ ବିଷୟରେ ଅନୁଧ୍ୟାନ କରୁ, ଅନେକ ବ୍ୟକ୍ତିମାନଙ୍କର ଲିଷ୍ଟ ଗୁଡ଼ାକ ବାହାରିବ। ଯେବେ ଆମେ ଅନୁଧ୍ୟାନ କରିବା, ପଠନ କରିବା ଏଭ୍ରି ପୁସ୍ତକ ତା'ର 11ରେ ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ବିଶ୍ୱାସ ଦ୍ୱାରା ଜୀବନକୁ ଈଶ୍ୱରଙ୍କ ସହିତ ଚାଳିତ କଲେ, ଈଶ୍ୱରଙ୍କ ସହିତ ଗମନାଗମନ କଲେ। ଆମେ କେତେ ବିଷୟକୁ ପଢ଼ିବା, ତାହା ହେଉଛି ଏଭ୍ରି ପୁସ୍ତକ ତା'ର 11:5-6ରେ ଗୋଟେ ଜଣଙ୍କ ବିଶ୍ୱାସ ଉପରେ ଉଲ୍ଲେଖ କରାଯାଇଛି। ତାହା ମୁଁ ଅଧ୍ୟୟନ କରିବି। ଏଠାରେ ଏ ପ୍ରକାର ଲେଖା ଅଛି, ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ। ମୁଁ ଆପଣମାନଙ୍କୁ ଉଦାହରଣ ଦେଇଥିଲି ହନୋକଙ୍କ ଜୀବନ ବିଷୟରେ, ଯେ ସେ ପ୍ରଭୁଙ୍କ ସହିତ 300 ବର୍ଷ ଗମନାଗମନ କଲେ, ଆଉ ତାଙ୍କର ବିଶ୍ୱାସ ସକାଶେ ସେ ମୃତ୍ୟୁଭୋଗ ନ କରି ଅନ୍ତର୍ହିତ ହେଲେ। ହି କଟ୍ ଅଫ୍ ଟୁ ହେଭେନ୍ ବିଙ୍ଗ ଏଲାଇଭ୍ ଇନ୍ ବଡି। କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର, ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ। ବିଶ୍ୱାସର ଗୋଟିଏ ଆଦର୍ଶ ଯାହାକି ହନୋକଙ୍କ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ତ ଆମେମାନେ ମଧ୍ୟ ବିଶ୍ୱାସରେ ମଜବୁତ ହୋଇ, ସୁଦୃଢ଼ ହୋଇ ଈଶ୍ୱରଙ୍କ ସହିତ ଗମନାଗମନ କରିବା। ବିନା ବିଶ୍ୱାସରେ ଏହା ଅସମ୍ଭବ। ବିଶ୍ୱାସ ବିନା ଅସମ୍ଭବ ଅଟେ ଖ୍ରୀଷ୍ଟଙ୍କ ସହିତ ଚାଲିବା। ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଆମକୁ ବିଶ୍ୱାସ କରିକି ଚାଲିବାକୁ ପଡ଼ିବ। ଆଉ 6 ପଦରେ ଲେଖା ଅଛି, ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଇମ୍ପସିବଲ୍, ନଟ୍ ଏଟ୍ ଅଲ୍ ପସିବଲ୍। ଖ୍ରୀଷ୍ଟିଆନ ଜୀବନ ହିଁ ନାହିଁ ବିନା ବିଶ୍ୱାସରେ। ଚାଲିପାରିବା ନାହିଁ ଆମେ ଖ୍ରୀଷ୍ଟଙ୍କ ସହିତ ବିନା ବିଶ୍ୱାସରେ। ଖ୍ରୀଷ୍ଟଙ୍କର ସନ୍ତୋଷ ପାତ୍ର ହିଁ ହୋଇପାରିବା ନାହିଁ ଆମେ ବିନା ବିଶ୍ୱାସରେ। ତେଣୁ ବିଶ୍ୱାସ ଗୋଟିଏ ଲକ୍ଷଣ ଅଟେ ପ୍ରଭୁଙ୍କ ସହିତ ଚାଲିବା ପାଇଁ। ଆମଠାରେ ସେ ବିଶ୍ୱାସ ଅଛି କି? ଦ୍ୱିତୀୟ ବିଷୟ ହେଉଛି ଆଜ୍ଞାବହତା, ଓବେଡିଏନ୍ସ। ଈଶ୍ୱରଙ୍କ ସହିତ ଗମନାଗମନ କରିବାର ଏକ ଲକ୍ଷଣ ହେଉଛି ଓବେଡିଏନ୍ସ ଲାଇଫ୍, ଆଜ୍ଞାବହତାର ଜୀବନ ଅଟେ। ବାଇବେଲରେ ସେହିପରି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଆଜ୍ଞାବହତା ଜୀବନ କାଟିଅଛନ୍ତି, ଆଉ ଆଜ୍ଞାବହତା ଜୀବନ ସକାଶେ
ସେମାନଙ୍କର ଜୀବନର ପରିଣତି ଅନ୍ତିମ ସମୟରେ କ'ଣ ହେଇଛି ତାହା ଆମେ ଦେଖୁ। ଆଉ ଅନାଜ୍ଞାବହତା ସକାଶେ କିପରି ଲୋକମାନେ ପତିତ ହୋଇଅଛନ୍ତି ତାହା ମଧ୍ୟ ଆମେ ବାଇବେଲରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିପାରୁ। ଓବେଡିଏନ୍ସ ଲାଇଫ୍, ଆଜ୍ଞାବହତା ଜୀବନ, ଏଇଟା ଗୋଟିଏ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଛୋଟଠାରୁ ଆରମ୍ଭ କରି ବୃଦ୍ଧ ହେବା ପର୍ଯ୍ୟନ୍ତ ଆମ ଖ୍ରୀଷ୍ଟିଆନ ଜୀବନରେ ଆଜ୍ଞାବହତା ଥିବା ଆବଶ୍ୟକ ଅଟେ। ଆମେ ସବୁବେଳେ ଆଜ୍ଞାବହତାକୁ ଶିଖିବା ଆବଶ୍ୟକ ଅଟେ। ଆଜ୍ଞାବହତାର ଜୀବନ କାଟିବା ଆବଶ୍ୟକ ଅଟେ। ଉଦାହରଣ ସ୍ୱରୂପ ଆମେ ଅଧ୍ୟୟନ କରିବା ତାର ଆଦି ପୁସ୍ତକ 6:9-10 ଯାଏ। ଆଦି ପୁସ୍ତକ 6:9-10 ମୁଁ ଅଧ୍ୟୟନ କରିବି। ଏଇଠାରେ ଜଣେ ବ୍ୟକ୍ତିଙ୍କ ଜୀବନୀ ବିଷୟରେ ଲେଖାଗଲା, ମାନେ ତାଙ୍କ ନାମ ହେଉଛି ନୋହ। ବାଇବେଲରେ ଆମେ ଦେଖୁଛୁ ଯେ ସେ ଈଶ୍ୱରଙ୍କ ସହିତ ଗମନାଗମନ କଲେ। ଆଉ କେବଳ ତାହା ହିଁ ନୁହଁ, ତାଙ୍କର ଜୀବନ ଗୋଟିଏ ଆଜ୍ଞାବହ ଜୀବନ ଥିଲା, ଓବେଡିଏନ୍ସ ଲାଇଫ୍। ଆମେ ଜାଣୁ ନୋହ ଈଶ୍ୱରଙ୍କ ଆଜ୍ଞା ପ୍ରମାଣୀ ସେ ଏକ ବଡ଼ ଜାହାଜକୁ ବନେଇଲେ। ଆଉ କେହି କହନ୍ତି ଜାହାଜକୁ ବନେଇବା ପାଇଁ 120 ବର୍ଷ ଲାଗିଥିଲା। ଏତେ ପରିଶ୍ରମ, ଏତେ କଷ୍ଟ ଆଜ୍ଞାବହତା ଜୀବନରେ ସେ ଆଜ୍ଞାବହ ହୋଇଛନ୍ତି। ଦୁଷ୍ଟ ଅଧାର୍ମିକମାନଙ୍କ ମଧ୍ୟରେ ଥିଲେ ହେଁ ସେ ଆଜ୍ଞାବହତା ଜୀବନ କାଟିଛନ୍ତି। ଏଠାରେ ଲେଖା ଅଛି 9 ପଦରେ, ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। He walked with God through obedience. ଆଜ୍ଞାବହତା ଜୀବନକୁ ଆଲିଙ୍ଗନ କରି ସେ ପ୍ରଭୁଙ୍କ ସହିତ ଚାଲିଲେ। ଯଦି ଆମେ ପ୍ରଭୁଙ୍କ ସହିତ ଚାଲୁଛୁ, ଆମଠାରେ ଆଜ୍ଞାବହତା ଜୀବନ ଥିବା ଆବଶ୍ୟକ ଅଟେ। ଯଦି ଆମେ ଅବାଧ୍ୟ ହେଉଛୁ, ପ୍ରଭୁଙ୍କର ରବ କିମ୍ବା ବାକ୍ୟ କିମ୍ବା ତାଙ୍କ ଦାସମାନଙ୍କ ଠାରୁ ପରାମର୍ଶ ଶିକ୍ଷାକୁ ଯଦି ଆମେ ଅବମାନିତ କରୁଛୁ, ଆମ ହିସାବରେ ଯଦି ଆମେ ଚାଲୁଛୁ, ତେବେ ଆମେ ସଠିକ୍ ଭାବେ ପ୍ରଭୁଙ୍କ ସହିତ ଗମନାଗମନ ବା ଚାଲୁନାହୁଁ। ଆମେ ନୋହଙ୍କ ଜୀବନରେ ଦେଖୁ ସେ ଧାର୍ମିକ ସାଧୁ ଥିଲେ ଏବଂ ଈଶ୍ୱରଙ୍କ ସହିତ ଗମନାଗମନ କଲେ। ଗୋଟିଏ ଆଜ୍ଞାବହତା ଜୀବନକୁ କାଟିଲେ। ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞାବହତାରେ ସେ ଜୀବନକୁ ବିତାଇଲେ। ଆଉ ତାର ତୃତୀୟ ଲକ୍ଷଣ ବା ଗୁଣ ସମୂହ ହେଉଛି ଇଣ୍ଟିମେସି, ଘନିଷ୍ଠତା, ପୁରା ଇଣ୍ଟିମେସି ହେବା ଗୋଟିଏ ଲକ୍ଷଣ। ଈଶ୍ୱରଙ୍କ ସହିତ ଗମନାଗମନ କରିବା ବା ଚାଲିବାର ଗୋଟିଏ ଗୁଣ ବା ଲକ୍ଷଣ ହେଉଛି ଘନିଷ୍ଠତା ବା ସୁସମ୍ପର୍କ ବା ନିବିଡ଼ତା, ଏହାକୁ ବୁଝାଯାଏ। ଯାତ୍ରା ପୁସ୍ତକ ତାର 33:11 ପଦରେ ଲେଖା ଅଛି, ଆମେ ଅଧ୍ୟୟନ କରିବା। ଏଠାରେ ଏ ପ୍ରକାର ଲେଖା ଅଛି, ମନୁଷ୍ୟ ଯେପରି ମିତ୍ର ସହିତ ଆଳାପ କରେ, ସେହିପରି ସଦାପ୍ରଭୁ ମୁଖାମୁଖି ହୋଇ ମୋଶାଙ୍କ ସହିତ ଆଳାପ କଲେ। ସଦାପ୍ରଭୁ ମୋଶାଙ୍କ ସହିତ ଇନ୍ ଦ ମାଉଣ୍ଟ ସାଇନାଇରେ, ସିୟନ ପର୍ବତରେ ଆଳାପ କରୁଛନ୍ତି ମୁଖାମୁଖି ହୋଇ, ଫେସ୍ ଟୁ ଫେସ୍। ଗୋଟେ ମନୁଷ୍ୟ ଯେପରି ଅନ୍ୟ ଏକ ମନୁଷ୍ୟ ସହିତ ବା ଗୋଟେ ପରିବାରରେ ଯେମିତି ସ୍ୱାମୀ ସ୍ତ୍ରୀ କିମ୍ବା ବନ୍ଧୁବାନ୍ଧବ ମାନଙ୍କ ମଧ୍ୟରେ ମୁଖାମୁଖି ହୋଇ ଆମେ କଥୋପକଥନ କରୁ, ସେହିପରି ମୋଶା ପରମେଶ୍ୱରଙ୍କ ସହିତ ଆଳାପ କରୁଛନ୍ତି। ତାମାନେ ପରମେଶ୍ୱରଙ୍କ ସହିତ ମୋଶାଙ୍କର ଗୋଟେ ଘନିଷ୍ଠତା, ଗୋଟେ ଉତ୍ତମ ନିବିଡ଼ ସମ୍ପର୍କ ସ୍ଥାପୟତା ହୋଇଥିଲା ବା ଉଭୟେ ପୁରା ଇଣ୍ଟିମେଟ୍ ରିଲେସନସିପ୍ରେ ଥିଲେ। ଆଉ ଗୋଟେ ଉଦାହରଣ ଯଦି ଆମେ ଦେଖିବା, ଆଦି ପୁସ୍ତକରେ ଆଦମଙ୍କ ସହିତ ପରମେଶ୍ୱର ମଧ୍ୟ ଘନିଷ୍ଠ ସମ୍ପର୍କରେ ଥିଲେ। ସେ ସନ୍ଧ୍ୟା ଇନ୍ ଦ କୁଲ୍ ଅଫ୍ ଡେ, ଦିନାବସାନ ସମୟରେ, ସନ୍ଧ୍ୟା ସମୟରେ ଈଶ୍ୱର ଆସୁଥିଲେ
ଆଦମଙ୍କ ସହିତ ସାକ୍ଷାତ କରିବା ପାଇଁ, ମିଳିତ ହେବା ପାଇଁ, ଗୋଟେ ବନ୍ଧୁ ଅନ୍ୟ ବନ୍ଧୁ ସହିତ ଯେପରି ସମ୍ପର୍କ ରଖେ, କଥୋପକଥନ କରେ ସେଇ ପ୍ରକାର। ତ ଏଇଭଳି ଇଣ୍ଟିମେସି ଗୋଟେ ଗୁଣ ବା ଲକ୍ଷଣ ଯାହା ଈଶ୍ୱରଙ୍କ ସହିତ ଗମନାଗମନ କରିବାର ଉପରେ ଆଧାରିତ ଅଟେ ବା ତାହାକୁ ବୁଝାଏ। ଆଉ ଚତୁର୍ଥ ବିଷୟ ହେଉଛି ଟ୍ରଷ୍ଟ, ଭରସା। ଭରସା ଭରସା ବା ଟ୍ରଷ୍ଟ ଗୋଟିଏ ଗୁଣ ବା ଗୋଟିଏ ଗୋଟେ କ୍ୟାରେକ୍ଟରିଷ୍ଟିକ୍, ଗୋଟିଏ ଲକ୍ଷଣ ଯାହାକି ଆମେ ଈଶ୍ୱରଙ୍କ ସହିତ ଚାଲୁଅଛୁ ବୋଲି ଆମେ ଜାଣିପାରିବା। ଆମେ ପଢ଼ିବା ଗୀତ ସଂହିତା ତାର 37:3 ଏବଂ 4। ଏଠାରେ ଲେଖା ଅଛି 4 ଏବଂ 5 ପଦରେ, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କ ଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ହାଲେଲୁୟା। ଆମଙ୍କର ଗତି ତାଙ୍କଠାରେ ସମର୍ପଣ କରିବାକୁ କୁହାଯାଇଅଛି ଏବଂ ମଧ୍ୟ ତାହାଙ୍କଠାରେ ନିର୍ଭର ରଖ। ଯଦି ଆମେ ନିର୍ଭର ରଖୁ ଆମଙ୍କର ଖ୍ରୀଷ୍ଟିଆନ ଜୀବନରେ, ଆମଙ୍କର ବ୍ୟକ୍ତିଗତ ଜୀବନରେ ସବୁ ଅବସ୍ଥା, ସବୁ ପରିସ୍ଥିତିରେ ଆମର ନିଜକୁ ହିଁ ସମର୍ପଣ କରିଦେଉ, ଆମର ଗତିକୁ, ଆମର ସବୁ ଅବସ୍ଥାକୁ ତାଙ୍କଠାରେ ଆମେ ସମର୍ପଣ କରିଦେଉ, ତେବେ ତହିଁରେ ସେ ତାହା ସଫଳ କରିବେ। ଆମଙ୍କର ସମସ୍ତ ବିଷୟକୁ ତାଙ୍କ ପାଇଁ ସେ ସଫଳ କରିବେ। ତାଙ୍କଠାରେ ଟ୍ରଷ୍ଟ ରଖୁ, ନିର୍ଭର ରଖୁ। এই ନିର୍ଭର ରଖିବା କେବଳ ଗୋଟିଏ ପରିସ୍ଥିତିରେ ନୁହଁ ବା ଗୋଟିଏ ଦିନ ପାଇଁ ବା କିଛି ମାସ ପାଇଁ ନୁହଁ। ଆମ୍ଭମାନଙ୍କର ଦୈନନ୍ଦିନ ଈଶ୍ୱରଙ୍କ ସହିତ ଗମନାଗମନର ଅବଧିରେ, ପରିବେଶରେ ଆମେ ସର୍ବ ଅବସ୍ଥାରେ, ସର୍ବ ମୁହୂର୍ତ୍ତରେ ତାଙ୍କ ଉପରେ ନିର୍ଭର ରଖୁ, ତେବେ ସେ ଯଥା ସମୟରେ ସଫଳକୁ ସାଧନ କରିବା ଆମ ଜୀବନରେ। ଆମ ଖ୍ରୀଷ୍ଟୀୟ ଈଶ୍ୱରଙ୍କ ସହିତ ଯେଉଁ ଚାଲିବା ବା ଯେଉଁ ଗମନାଗମନ ଅଛି, ଖ୍ରୀଷ୍ଟଙ୍କ ସହିତ ଯେଉଁ ଗମନାଗମନ ଆମର ବ୍ୟକ୍ତିଗତ ଜୀବନରେ ଅଛି, ଆମେ ଅନେକ ମାନେ ଭରସାହୀନ ବିଷୟ ଗୁଡ଼ାକ, ସନ୍ଦେହ, ଭୟ, ଆତଙ୍କ ଗୁଡ଼ାକ, ଅନେକ ଡର ଗୁଡ଼ାକ ଅନୁଭବ କରିଥାଉ। କିନ୍ତୁ ପ୍ରଭୁ ଆମକୁ କହନ୍ତି କି ଆମେ ତାଙ୍କଠାରେ ନିର୍ଭର ରଖୁ, ଭରସା ରଖୁ, ଟ୍ରଷ୍ଟ ରଖୁ ତାଙ୍କଠାରେ। ତେଣୁ ଟ୍ରଷ୍ଟ କରିବା ବା ଭରସା କରିବା ଗୋଟିଏ ଲକ୍ଷଣ, ଗୋଟିଏ ଗୁଣ ଅଟେ, ଏହା ଆମେ ଜାଣିବା ଆବଶ୍ୟକ। ଆଉ ଶେଷ ବିଷୟ ହେଉଛି ହ୍ୟୁମିଲିଟି। ପଞ୍ଚମ ବିଷୟ, ଶେଷ ବିଷୟ ହେଉଛି ହ୍ୟୁମିଲିଟି, ଗୋଟେ ନମ୍ରତା। ଈଶ୍ୱରଙ୍କ ସହିତ ଗମନାଗମନ କରିବାର ଗୋଟିଏ ଲକ୍ଷଣ ହେଉଛି ନମ୍ରତା। ଆଜି ଦେଖୁ ଆମେ ଅନେକଙ୍କ ଖ୍ରୀଷ୍ଟିଆନ ଜୀବନ ନମ୍ରତା ନାହିଁ, ହ୍ୟୁମିଲିଟି ନାହିଁ, ହମ୍ବଲନେସ୍ ନାହିଁ। ନମ୍ରତା ନ ରଖି କହୁଛନ୍ତି ମୁଁ ଈଶ୍ୱରଙ୍କ ସହିତ ଅଛି, ଈଶ୍ୱରଙ୍କ ସହିତ ଚାଲୁଛି। ଈଶ୍ୱରଙ୍କ ସହିତ ଚାଲିବା ଲୋକ, ଈଶ୍ୱରଙ୍କ ସହିତ ସମ୍ପର୍କରେ ରହିବା ଲୋକ, ଗମନାଗମନ କରିବା ଲୋକଙ୍କ ଠାରେ ଗୋଟିଏ ଲକ୍ଷଣ ଥାଏ, ଗୋଟେ ଗୁଣ ଥାଏ, ତାହା ହେଉଛି ନମ୍ରତା, ହ୍ୟୁମିଲିଟି। ଆମେ ଅଧ୍ୟୟନ କରିବା ମିଖା ତାର 6:8 ପଦକୁ। ଏଠାରେ ଏହି ପ୍ରକାର ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଅଛନ୍ତି, ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି? ଏଠି ଆମେ ଦେଖୁଛୁ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ହାଲେଲୁୟା। ନମ୍ରତାକୁ ଧାରଣ କରି ଗମନାଗମନ କରିବା। ଅଛି କି ଆମଠାରେ ନମ୍ରତା? ମୋଶା ଜଣେ ପୃଥିବୀର 1 ନମ୍ବର ନମ୍ର ବ୍ୟକ୍ତି ବୋଲି କୁହାଯାଏ ତାଙ୍କୁ। ତାଙ୍କ ଜୀବନ ନମ୍ରତାରେ ବିତିଥିଲା। ଯୀଶୁଙ୍କ ଜୀବନକୁ ଦେଖନ୍ତୁ, ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ବାଧ୍ୟତା ବା ନମ୍ରତା ଜୀବନ ସେ ଶିଖେଇଥିଲେ, ନମ୍ରତାର ଶିକ୍ଷା। ଆଉ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ
ସେ ନମ୍ରତାର ବଶ୍ୟରେ ରହୁଅଛନ୍ତି। ଯଦି ଆମେ ଈଶ୍ୱରଙ୍କ ସହିତ ଚାଲୁଛୁ, ଗମନାଗମନ କରୁଛୁ, ଅଛି ଆମଠାରେ ନମ୍ରତା ନା ଗର୍ବ ଅହଙ୍କାର ଗୁଡ଼ାକ ଭରି ରହିଛି? ତେଣୁ ନମ୍ରତା ଗୋଟିଏ ଲକ୍ଷଣ ବା ଗୁଣ ଅଟେ। ତ ଆମେ 5ଟି ବିଷୟକୁ ଅଧ୍ୟୟନ କଲୁ। ପ୍ରଥମ ବିଷୟ ହେଉଛି ଫେଥ୍, ବିଶ୍ୱାସ। ଦ୍ୱିତୀୟ ବିଷୟ ହେଉଛି ଅବିଡ଼ିଏନ୍ସ, ଆଜ୍ଞାବହତା। ଆଉ ତୃତୀୟ ବିଷୟ ହେଉଛି ଇଣ୍ଟିମେସି, ଘନିଷ୍ଠତା ବା ନିବିଡ଼ତା। ଆଉ ଚତୁର୍ଥ ବିଷୟ ହେଉଛି ଭରସା, ଟ୍ରଷ୍ଟ। ଆଉ ପଞ୍ଚମ ବିଷୟ ହେଉଛି ନମ୍ରତା, ହ୍ୟୁମିଲିଟି। এই 5ଟି ଗୁଣ ବା এই 5ଟି ଲକ୍ଷଣ ସେହି ବ୍ୟକ୍ତିଙ୍କ ଠାରେ ଦେଖାଯାଏ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ଜୀବନରେ ଗମନାଗମନ କରେ। ଯଦି ଆମେ ଭାବୁଛୁ ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି, ଈଶ୍ୱରଙ୍କ ଠାରେ ଅଛି, ଈଶ୍ୱରଙ୍କ ସହିତ ଗମନାଗମନ କରୁଛି, ଆଇ ୱାକ୍ ୱିଥ୍ ଗଡ୍ ଡେଲି, ଯଦି ଆପଣ ଗମନାଗମନ କରୁଅଛନ୍ତି, ତେବେ ଏହି 5ଟି ଲକ୍ଷଣ ଗୁଣ ପ୍ରକାଶ ହେଉଛି ତ, ଦେଖାଯାଉଛି ତ? ତେଣୁ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଏହି 5ଟି ଲକ୍ଷଣକୁ ଧାରଣ କରିବା ପାଇଁ ଆଉ ସଠିକତା ଭାବେ ଖ୍ରୀଷ୍ଟଙ୍କ ସହିତ ଆମ ଖ୍ରୀଷ୍ଟୀୟ ଜୀବନରେ ସର୍ବଦା ଗମନ କରିବା ପାଇଁ। ପ୍ରଭୁ ଅନୁଗ୍ରହ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ।